ଆପଣ ଚା ପିଇବାକୁ ଅଧିକ ପସନ୍ଦ କରନ୍ତି କି? ତେବେ ଆପଣଙ୍କ ପାଇଁ ଏ ଖବରଟି ଟିକେ ଧ୍ୟାନର ସହ ଶୁଣନ୍ତୁ। ପ୍ରତ୍ୟେକ ଲୋକ ଚା ପିଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଘରେ ହେଉ କି ବାହାରେ ଚା ପ୍ରେମୀ ଚା କପେ ଧରି ଆଶ୍ରା ଜମେଇ ଦେଇଥାନ୍ତି। ତେବେ ଆପଣ ଯେଉଁ ଚା ପିଇ ନିଜ ମାଇଣ୍ଡ ଫ୍ରେଶ୍ କରୁଛନ୍ତି, ଜାଣି ରଖନ୍ତୁ ଆପଣ ଖାଲି ଚା ପିଉନାହାନ୍ତି, ଚା ସହିତ ବିଷ ମଧ୍ୟ ପିଉଛନ୍ତି। ଆମେ ଏଠି ପ୍ଲାଷ୍ଟିକ ଚା ଛଣାର ବ୍ୟବହାରକୁ ନେଇ କହୁଛୁ। ଏହି ପ୍ଲାଷ୍ଟିକ ଚା ଛଣାର ବ୍ୟବହାର ଆମ ଘରଠାରୁ ନେଇ ରାସ୍ତା କଡ଼ର ଚା ଷ୍ଟଲ ମାନଙ୍କରେ କରାଯାଉଛି। ଯଦି ଆପଣ ଏହି ପ୍ଲାଷ୍ଟିକ ଚା ଛଣାରେ ଛଣା ହୋଇଥିବା ଚା ପିଉଛନ୍ତି, ତେବେ ଆପଣ ବିଷ ପିଉଛନ୍ତି। ଏଠି ଆମେ କହିଦେଉଛୁ ଯେ ପ୍ଲାଷ୍ଟିକ ଚା ଛଣା ରୋଗର ଗନ୍ତା ଘର, ଯାହା ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଡକ୍ଟର ଭୂମେଶ ତ୍ୟାଗୀଙ୍କ କହିବାନୁଯାୟୀ କୌଣସି ବି ଗରମ ଖାଦ୍ୟ ବା ପଦାର୍ଥ କିମ୍ବା ପାନୀୟ ଜଳ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଲେ ତାହା ଆମ ଶରୀର ପାଇଁ ବହୁତ ସାଂଘାତିକ ପ୍ରମାଣିତ ହୋଇଥାଏ। କେବଳ ଚା ଛଣା ନୁହେଁ, ପ୍ଲାଷ୍ଟିକର କପ୍, ପ୍ଲେଟ୍ ଏବଂ ଚାମଚ ମଧ୍ୟ ଖାଦ୍ୟ ପଦାର୍ଥକୁ ବିଷାକ୍ତ କରିଦେଇଥାଏ। ବେଳେବେଳେ ଅନେକ ଥର ଚା ଛଣାକୁ ରିସାଇକଲ ପ୍ଲାଷ୍ଟିକରୁ ପ୍ରସ୍ତୁତ କରାଯାଇଥାଏ। ଆପଣ ଏଥିରୁ ଚା ଛାଣିବା ମାତ୍ରେ ଏଥିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ଆପଣଙ୍କ କପ୍ ଏବଂ କ୍ୟାଟେଲକୁ ଚାଲିଯାଇଥାଏ, ଯାହା ଗୁରୁତର ରୋଗର କାରଣ ପାଲଟିଥାଏ। ପ୍ଲାଷ୍ଟିକର ଚା ଛଣା ବାରମ୍ବାର ବ୍ୟବହାର କରିବା ଦ୍ୱାରା କପ୍ରେ ହଜାର ହଜାର ମାଇକ୍ରୋପ୍ଲାଷ୍ଟିକ୍ ସୃଷ୍ଟି ହେବାରେ ଲାଗିଥାନ୍ତି। ଆମ ମଧ୍ୟରୁ ଅନେକ ଲୋକ ବଜାରକୁ ଯାଇ ପ୍ଲାଷ୍ଟିକ ଜରିରେ ଚା ଧରି ଆଣି ଘରେ କିମ୍ବା ଅଫିସରେ ପିଇଥାନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥାଏ। କର୍କଟ ରୋଗର ଆଶଙ୍କା ସୃଷ୍ଟି କରେ ପ୍ଲାଷ୍ଟିକ ଚା ଛଣା। ପ୍ଲାଷ୍ଟିକରେ ମେଟ୍ରୋମେସିନ୍ ଏବଂ ବିସ୍ମିନାଲ ପରି କ୍ଷତିକାରକ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ଆମ ଶରୀରରେ କର୍କଟ ରୋଗ ବିସ୍ତାର କରିବାର କାମ କରିଥାଏ। ଗର୍ଭବତୀଙ୍କ ପାଇଁ ବିପଦ ପ୍ଲାଷ୍ଟିକ ଚା ଛଣା। ଭୁଲରେ ବି ଗର୍ଭବତୀ ମହିଳାଙ୍କୁ ପ୍ଲାଷ୍ଟିକ ଚା ଛଣା ଚା ପିଇବାକୁ ଦିଅନ୍ତୁ ନାହିଁ, କାରଣ ଏହା ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁକୁ ମାଇକ୍ରୋପ୍ଲାଷ୍ଟିକ ପହଞ୍ଚାଇପାରେ, ଯାହା ଶିଶୁର ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିଥାଏ। କିଡ୍ନି ଉପରେ ପ୍ରଭାବ ପକାଇଥାଏ ପ୍ଲାଷ୍ଟିକ ଚା ଛଣା। ଅନେକ ଗବେଷଣା ପରେ ଏହା ପ୍ରମାଣିତ ହୋଇଛି ଯେ ପ୍ଲାଷ୍ଟିକ ସମ୍ପର୍କରେ ଆସିଥିବା ପାନୀୟ ପିଇବା ଦ୍ୱାରା କିଡ୍ନି କ୍ଷତିଗ୍ରସ୍ତ ହୋଇଥାଏ, କାରଣ ଏହା କିଡ୍ନି ଫିଲ୍ଟର ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ପାଚନ ପ୍ରକ୍ରିୟାରେ ବିପଦ ସୃଷ୍ଟି କରେ ପ୍ଲାଷ୍ଟିକ ଚା ଛଣା। ପ୍ଲାଷ୍ଟିକ ଚା ଛଣାରୁ ବାହାରିଥିବା ମାଇକ୍ରୋପ୍ଲାଷ୍ଟିକ ଆମର ଅନ୍ତଃନଳୀଗୁଡ଼ିକର ସ୍ୱାସ୍ଥ୍ୟକୁ ଖରାପ କରିଥାଏ, ଯାହାଦ୍ୱାରା ଆମର ପାଚନତନ୍ତ୍ର ଖରାପ ହୋଇଥାଏ। ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ ପ୍ଲାଷ୍ଟିକ ଚା ଛଣା। ପ୍ଲାଷ୍ଟିକରେ ଥିବା ବିପଜ୍ଜନକ ରାସାୟନିକ ପଦାର୍ଥ ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହା ସ୍ମୃତିଶକ୍ତି ଏବଂ ଏକାଗ୍ରତାକୁ ପ୍ରଭାବିତ କରିଥାଏ। ସତର୍କ ହୁଅନ୍ତୁ ଆଉ ଶୀଘ୍ର ପ୍ଲାଷ୍ଟିକ ଚା ଛଣାକୁ ଫିଙ୍ଗି ଦିଅନ୍ତୁ। ଏହାର ସ୍ଥାନରେ ଷ୍ଟିଲ୍ ଚା ଛଣାର ବ୍ୟବହାର କରନ୍ତୁ। କିଛି ବ୍ୟକ୍ତି ସୂତା କପଡ଼ା ମାଧ୍ୟମରେ ଚା ଛାଣିଥାନ୍ତି, ଯାହା ବେଶ୍ ସୁରକ୍ଷିତ ମାଧ୍ୟମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।